ଆସିଲା ନୂଆ ନୀତି। ଦୀର୍ଘ 34 ବର୍ଷ ପରେ ଭାରତୀୟ ଶିକ୍ଷାନୀତିରେ ଆଣିଛନ୍ତି କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ। 3 ବର୍ଷର 8 ବର୍ଷର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ବଦଳିବ। ପୂର୍ବ ପ୍ରାରମ୍ଭିକ ଶିକ୍ଷା ଓ ପ୍ରାରମ୍ଭିକ ଶିକ୍ଷାରେ ବଦଳିବ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି, ବିଦ୍ୟାଳୟ ଉଚ୍ଚ ଶିକ୍ଷାନୀତିରେ ମୋଟ 27ଟି ନୀତିର ପରିବର୍ତ୍ତନ ହେଉଛି। କେନ୍ଦ୍ର ସରକାର ଆଣିଥିବା ନୂଆ ନୀତିଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। 3 ରୁ 6 ପୂର୍ବ ପ୍ରାଥମିକ ଓ ଶିକ୍ଷାନୀତି ପାଇଁ ତିଆରି ହେବ ପାଠ୍ୟକ୍ରମ। ଷଷ୍ଠ ଶ୍ରେଣୀରୁ ପାଠ୍ୟକ୍ରମରେ ସାମିଲ ହେବ ଧନ୍ଦାମୂଳକ ଶିକ୍ଷା। ଦଶମ ପାସ୍ କରିବା ବେଳକୁ ଛାତ୍ରଛାତ୍ରୀମାନେ ଧନ୍ଦାମୂଳକ ଶିକ୍ଷାରେ ନିପୁଣ ହାସଲ କରିସାରିଥିବେ। ପଞ୍ଚମ ଶ୍ରେଣୀ ଯାଏ ପିଲାମାନେ ଘରେ କହୁଥିବା ଭାଷା ଓ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ। ପିଲାମାନେ ରିପୋର୍ଟ କାର୍ଡ ମାଧ୍ୟମରେ କେବଳ ମାର୍କ ନୁହେଁ, ପିଲାମାନଙ୍କର ଦକ୍ଷତା ସମ୍ପର୍କରେ ଉଲ୍ଲେଖ କରାଯିବ। ଆଇନ ଓ ଡାକ୍ତରୀ ଶିକ୍ଷାନୁଷ୍ଠାନ ବ୍ୟତୀତ ଆଉ ଯାହା ରହିଲା, ସବୁ ଶିକ୍ଷାଗୁଡ଼ିକ ଗୋଟିଏ ଛାତ ତଳେ ହିଁ ରହିବ। ବୋର୍ଡ ପରୀକ୍ଷାରେ ପିଲାମାନଙ୍କର ପାଠ୍ୟପୁସ୍ତକର ମାର୍କ ବଦଳରେ ପିଲାମାନେ କ'ଣ ଶିଖିଲେ ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ରହିବ ଏକକ ପ୍ରବେଶିକା ପରୀକ୍ଷା। ଦେଶର ସମସ୍ତ ଆଞ୍ଚଳିକ ଭାଷାରେ ଇ-ପାଠ୍ୟକ୍ରମ ତିଆରି ହେବ। ଛାତ୍ରଛାତ୍ରୀଙ୍କର ଜ୍ଞାନ ମାପିବା ପାଇଁ ପରଖ ନାମକ ଜାତୀୟ ମୂଲ୍ୟାୟନ କେନ୍ଦ୍ର ଗଠନ କରାଯାଇଛି। ନୂଆ ଶିକ୍ଷାନୀତିରେ ସମସ୍ତ ସ୍ନାତକ ଓ ସ୍ନାତକୋତ୍ତର PhD କରୁଥିବା ଛାତ୍ରଛାତ୍ରୀଙ୍କର ଆବଶ୍ୟକତା ପାଠ୍ୟକ୍ରମ ବଦଳିବ। ଦ୍ୱାଦଶ ଯାଏ ପଢ଼ିଲା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପାଠ୍ୟକ୍ରମ। ନୂଆ ଶିକ୍ଷାନୀତିରେ ବିଦ୍ୟାଳୟ ପାଠ୍ୟକ୍ରମରେ କୋଡ଼ିଂକୁ ଦିଆଯିବ ଅଧିକ ଗୁରୁତ୍ୱ।